পরে আসিলা সঙ্গে সঙ্গে ବାହାରକୁ ଆସିଲେ ବାଲକୁନିକୁ ଆସିଲେ ଦେଖିବ ଖୁସି ଲାଗେ। ଘରେ ତ ରହିଲେ ବିଷୟରେ କଣ ଲାଗୁଛି ଆଉ ନା ହାଇ କରିଦେଲୁ ହାଇ ହାଇ ବାଇ ବାଇ ହେ ବାଇ ବାଇ ହେ ହେ ଏପଟେ ହେଇ ବା ନାଇଁ ନାଇଁ ଆମେ ଯିବାର ନାହିଁ ନାଇଁ ଯିବାର ନାହିଁ ନାଇଁ ନାଇଁ ହାଇ ହେ କ'ଣ କରୁଛୁ କ'ଣ ସେଠି ହଁ ପାଟେ କ'ଣ ବସୁଛି ପାଟେ କ'ଣ ବସୁଛି ହଁ ହେଇ ଭଲ ଖେଳୁଛୁ ଆଉ ମୁଁ ଯାଉଛି ମୁଁ ଯାଉଛି ମୁଁ ଯାଉଛି ପାଟିରେ ପୁରାନି ମୁଁ ଯାଉଛି ପଳେଇ ଯିବି ମୁଁ ପଳେଇ ଯିବି ହଁ ପଳେଇବି ହଁ ପଳେଇବି କୁଆଡ଼େ ନାଇଁ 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 ଆଜ୍ଞା ନା ତ ହଁ ହଁ ପୁଣି ପାଟିରେ ବସିଲା ମୁଁ ଯାଉଛି ମୁଁ ଯାଉଛି ଯାଉଛି ନା ମୁଁ ଯାଉଛି ମୁଁ ଯାଉଛି ଆଉ ନା ମୁଁ ନେବିନି ବା ମୁଁ ନେବିନି ମୁଁ ଯାଉଛି କ'ଣ କରୁଛୁ ଖେଳ ହଉଛି ମୋ ମାଟା ଖେଳୁଛି ଟିକେ ହାଇ କରିଦିଅ ହାଇ ବାଏ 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 କରିଦେଲ ବାଏ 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 ଏମିତି ଗୁଡ୍ କ'ଣ କରୁଛୁ ହଁ କ'ଣ ହଉଛି ନା କ'ଣ ଚାଇନିଜ ଭାଷା କହୁଛୁ ନା କ'ଣ टाटा बाय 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 बाय